ॐ नमो भगवते वासुदेवाय। ॐ शान्तकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं ସର୍ବଲୋକୈକନାଥମ୍। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ପାଠ କରିବା। ଚିନ୍ତି ଶ୍ରୀକୃଷ୍ଣ ପଦାମ୍ବୁଜ କହନ୍ତି ବ୍ୟାସଙ୍କ ତନୁଜ। ଶୁକ ଉବାଚ, ଶୁଣ ହେ ଅଭିମନ୍ୟୁ ବଳା, ଏମନ୍ତ ଈଶ୍ୱରର ଲୀଳା। ମାୟା କଳ୍ପିତ ଏ ସଂସାରେ ମତ୍ସ୍ୟାଦି ନାନା ଅବତାରେ। ଧର୍ମକୁ ପାଳେ ଯୁଗେ ଯୁଗେ, ସାଧୁଙ୍କୁ ରଖେ ଅନୁରାଗେ। ଦୁଷ୍ଟ ନିବାରି ସନ୍ଥ ପାଳେ, ରୂପ ପ୍ରକାଶେ ଯଥା କାଳେ। ତା ରୂପ କେ କରିବ ଅନ୍ତ, ସ୍ୱଭାବେ ମହିମା ଅନନ୍ତ। ଏମନ୍ତ ଶୁକ ମୁଖୁ ଶୁଣି ଆନନ୍ଦ ମନେ ନୃପମଣି ବୋଲେ, ଚରଣେ କର ଦେଇ ଭୋମୁନି ନିସ୍ତରିଲି ମୁହିଁ। ପରୀକ୍ଷିତ ଉବାଚ, ବୋଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର, ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ? କେବଣ କାର୍ଯ୍ୟେ କିସ ଅର୍ଥେ ପ୍ରସନ୍ନେ କହ ମୋ ଅଗ୍ରତେ। ତାର ଚରିତ ପାପହର ଅଶେଷ ପ୍ରାଣୀ ସୁଖ ଘର। ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ। ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦ ଗଦେ। ସୁତୋବାଚ, ଶୁଣ ସକଳ ମୁନିଗଣେ, ଶୁକ ପରୀକ୍ଷେ ଯା ବଖାଣେ। ଏମନ୍ତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକ ମୁନି ଅତି ହରଷେ ଗଦ ଗଦେ କହନ୍ତି ପରମ ଆନନ୍ଦେ। ଶୁକ ଉବାଚ, ଶୁଣ ହୋ ଅଭିମନ୍ୟୁ ସୁତ, କହିବା ବିଷ୍ଣୁର ଚରିତ। ଅନାଦି ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଯେ ପ୍ରଭୁ ଜଗତ ଈଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ସୃଜଇ ପାଳଇ ସଂହରେ ସଂସାରେ ନାନା ରୂପ ଧରେ। ଧର୍ମ ସ୍ଥାପନେ ଦେହ ଧରି ଅଧର୍ମ ସମୂହ ନିବାରି। ଅସାଧୁ କୁଳ ସଂହାରିଣ ସାଧୁଙ୍କୁ ରଖେ ନାରାୟଣ। ଶୁଣ ତୁ ଯେବା ଅର୍ଥେ ହରି ଇଚ୍ଛାରେ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଅନ୍ତଃକାଳେ ବେଦ ପୁସ୍ତକ ଥୋଇ କୂଳେ। ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି। ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ସଫରି ରୂପକୁ ଧଇଲେ ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର ବେଦ ଉଦ୍ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତ୍ତେ ଭାବେ କହିବି ତୋ ଅଗ୍ରତେ। ପ୍ରବେଶ ବ୍ରହ୍ମାର ରଜନୀ କଳ୍ପର ନାମ ଦୈନନ୍ଦିନୀ। ଏମନ୍ତେ ପ୍ରଳୟ ନିକଟେ ରାଜାଏ ଥିଲା ସିନ୍ଧୁ ତଟେ। ତାହାର ନାମ ସତ୍ୟବ୍ରତ ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ ତପ ସାଧନେ ଦୃଢ଼ ମନ। ତପ ସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନ ହରେ। ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ। ଆଦିତ୍ୟ ବୀର୍ଯ୍ୟେ ଜନ୍ମ ହୋଇ ସେ ଶ୍ରାଦ୍ଧ ଦେବ ନାମ ବହି। ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତୋଷ ଚିତ୍ତେ। ଏବେ ହୋ ଶୁଣ ନରପତି ସେ ସତ୍ୟବ୍ରତ ରାଜା କୀର୍ତ୍ତି। ସେ ସତ୍ୟବ୍ରତ ଏକ କାଳେ ମିଳିଲେ କୃତମାଳା କୂଳେ। ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତ୍ତେ ସ୍ମରି। ସ୍ନାନ ସାରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି କଲା ହସ୍ତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି ପଶିଲେ ଜଳାଞ୍ଜଳି ମଧ୍ୟ ସଫରି ରୂପେ ଆଦିକନ୍ଦ। ସେ ସତ୍ୟବ୍ରତ ତା ଦେଖିଲା ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ, ସେ ମୀନ ଡାକିଲା ବିକଳେ। ମହାକାରୁଣ୍ୟ ହେ ରାଜନ, ମୁଁ ଦୁଃଖୀ ତୁ ଦୀନ ପାଳନ। ଜଳେ ଯେ ପକାଇଲୁ ମତେ, ମୋ ଜ୍ଞାତି ରିପୁଏ ସମସ୍ତେ। ମତେ ଗିଳିବେ ବୋଲି ଡରେ, ପଶିଲି ତୋର ଅଞ୍ଜଳିରେ। ମତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ, ଆପଣେ ରକ୍ଷା ପାଇ ଭଲେ। ଏବେ ମୁଁ ତୋହର ଶରଣ, ପଶିଲି ରଖ ମୋର ପ୍ରାଣ। ଏମନ୍ତ ସଫରି ବଚନେ, ସେ ରାଜା ଶୁଣି ଅବଧାନେ। ଜଳ ଅଞ୍ଜଳି କରେ ଧରି, ମୀନକୁ ଜଳରୁ ଉଦ୍ଧରି। ଜନ୍ତୁ ଜୀବନେ ଦୟା କରି, ଥୋଇଲା କମଣ୍ଡଳେ ଭରି। ଜଳେ ତର୍ପଣ ବେଗେ ସାରି, ଗୃହେ ମିଳିଲେ ଦଣ୍ଡଧାରୀ। ସେ ମୀନ କମଣ୍ଡଳ ଜଳେ, ରହି ନ ପାରି ରାତ୍ର କାଳେ। ବିକଳେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରେ କମଣ୍ଡଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସଫରି ବଚନ, ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଳୁ ଫେଇ, କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା। ବୋଲଇ ଶୁଣ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଯେ ଜଳେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣ ହାରି। ତକ୍ଷଣେ କଳସୁ ଉଦ୍ଧରି, କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୂପ ମଧ୍ୟେ ରହି, ବିସ୍ତାର କଲା ତାର ଦେହି। କୂପେ ସେ ଡାକଇ ବିକଳେ, ହେ ନୃପ ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟେ ନୃପମଣି, କୂପୁ ଉଦ୍ଧରି ବେଗେ ଆଣି। ତକ୍ଷଣେ ଖାତ ଜଳେ ଥୋଇ, ଖାତେ ପୂରିଲା ତାର ଦେହି। ଡାକଇ ଜୀବନ ବିକଳେ, ଭୋ ନୃପ ରଖ ଅନ୍ୟ ଜଳେ। ଏମନ୍ତେ ଖାତୁ ନେଇ ଧୀରେ, ବେଗେ ଥୋଇଲା ସରୋବରେ। ଦିବସେ ସରୋବରେ ରହି, ଜଳେ ନ ଚଳେ ତାର ଦେହି। ପୁଣି ଡାକଇ ଭୟଙ୍କରେ, ଭୋ ନୃପ ଥୁଅ ଅନ୍ୟ ନୀରେ। ତକ୍ଷଣେ ତଗାଡ଼ୁ ଉଦ୍ଧରି, ହ୍ରଦେ ରଖିଲା ଦଣ୍ଡଧାରୀ। ସେ ମୀନ ଦଣ୍ଡେ ହ୍ରଦେ ରହେ, ତହିଁ ବଢ଼ିଲା ମହାକାୟେ। ପୁଣି ଡାକିଲା ଘୋର ନାଦେ, ରାଜନ ରହି ନୋହେ ହ୍ରଦେ। ତା ଶୁଣି ହ୍ରଦୁ ତୋଳି ବଳେ, କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକିଲା ଜୀବନ ବିକଳେ। ଭୋ ନୃପ ରଖ ମୋର ପ୍ରାଣ, ତୋରେ ମୁଁ ପଶିଚି ଶରଣ। ଶରଣ ଜନ ଉପେକ୍ଷିଲେ, କେ ତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବଛନ୍ତି ଯେତେ, ବଳେ ଭକ୍ଷିବେ ଏବେ ମତେ। ଏମନ୍ତ ମୀନ ମୁଖୁ ଶୁଣି, ମନେ ବିଚାରେ ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ, ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ମାୟା ବଳେ, ମତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇଁ ମୁହିଁ, ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ, ଦଣ୍ଡେ ରହିଲା ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର, କପୋଳେ ଦେଇବେ ନିକର। ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ଆସି ଛଳେ, ମତେ ମୋହିଲୁ ମାୟା ବଳେ। ଏ ତୋର ବିଶ୍ୱରୂପ ଦେହ, ମାୟା ନ କରି ସତ୍ୟ କହ। ଏମନ୍ତ ଜଳଚର ଦେହି, ଜଗତେ ଦେଖିଲା ତ ନାହିଁ। ଭୋ ମୀନ ତୋହର ଶରୀରେ, ଶତେ ଯୋଜନ ହ୍ରଦ ପୂରେ। ନିଶ୍ଚେ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ନିରଞ୍ଜନ, ଅବ୍ୟକ୍ତ ରୂପ ଭଗବାନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ, ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ, ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି, ଭୋ ନାଥ କର ମତେ ତ୍ରାହି। ତୋର ମାୟାରେ ଭ୍ରମ ହୋନ୍ତି, ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ, ନାନା ଶରୀର ଏ ସଂସାରେ। ତୋ ଅବତାର ଭକ୍ତ ହିତେ, ଧର୍ମ ସ୍ଥାପନ ଶୁଭ ଅର୍ଥେ। କି କାର୍ଯ୍ୟେ ମୀନ ଅବତାର, କହ ହେ କମଳାର ବର। ଏମନ୍ତ ରାଜବାକ୍ୟ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଭଗବାନ ଉବାଚ। ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ। ଯେ କାର୍ଯ୍ୟେ ମୀନ ରୂପ ମୋର କହୁଛି ଶୁଣ ନୃପବର। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣି 7 ଦିନେ। ପ୍ରଳୟ ଜଳେ ତିନିପୁର ନାଶିବ ଶୁଣ ନୃପବର। 18 ଖଣ୍ଡ ମେଘ ମିଳି ସ୍ଫୁରିବେ ପ୍ରଚଣ୍ଡେ ବିଜୁଳି। ବହିଣ 49 ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦେ ମେଘମାଳ ପ୍ରଚଣ୍ଡେ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲୋଳ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ ଉଲ୍ଲୋଳେ। ବ୍ରହ୍ମାର ରଜନୀ ହୋଇବ ଏ ତିନିପୁର ନାଶ ଯିବ। ତୁ ଏବେ ମୋର ବୋଲ କର ଔଷଧି ବୀଜ ସଙ୍ଗେ ଧର। ତୋର କୁଟୁମ୍ବ ଛନ୍ତି ଯେତେ ସକଳ ଘେନିଣ ସଙ୍ଗତେ। ଆଜହୁଁ ସପତ ଦିବସେ ନାବ ମିଳିବ ଆସି ପାଶେ। ଯେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟାକାଳେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମୁହିଁ ବିହରିବି ଜଳଧି। ବ୍ରହ୍ମା ରଜନୀ କାଳ ଯେତେ ସେ ନାବେ ଥିବି ତୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ। ତହିଁକି ନ କରିବୁ ଭୟ କହଇ ଶୁଣ ମହାରୟ। ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ଯୋଗବଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନାଇ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସମୁଦ୍ର ତୀରେ କୁଶ ପାଡ଼ି କପୋଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି। ସମୁଦ୍ର ତୀରେ ସେ ରହିଲା ଏମନ୍ତେ 7 ଦିନ ଗଲା। ରାତ୍ରହୁଁ ମେଘ ସଙ୍ଗେ ମିଳି ପ୍ରଚଣ୍ଡେ ପ୍ରକାଶେ ବିଜୁଳି। ବହେ ପବନ 49 ଶବଦେ କମ୍ପେ ଦଶ ଦିଶ। ଘୋର ଶବଦେ ଜଳରାଶି ହସ୍ତୀ ଶୁଣ୍ଢ ପ୍ରାୟେ ବରଷି। ସମୁଦ୍ର ଉଛୁଳିଲା ବେଗେ ଘୋର ପ୍ରଚଣ୍ଡ ବାତ ଯୋଗେ। ଗୋବିନ୍ଦ ଆଜ୍ଞା ପରମାଣେ ନାବ ମିଳିଲା ତତକ୍ଷଣେ। ଋଷିଏ ଶୂନ୍ୟ ମାର୍ଗୁ ଆସି ରାଜା ସହିତେ ନାବେ ବସି। ଦେଖିଲେ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି। ବୋଲନ୍ତି ତୁମ୍ଭେ ଭାଗ୍ୟବନ୍ତ ସଙ୍କଟୁ ରଖିଲୁ ଆମ୍ଭନ୍ତ। ଏବେ ଆମ୍ଭର ବୋଲ କର ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମ୍ଭଙ୍କୁ ସଙ୍କଟୁ ତାରିବ। ଏମନ୍ତେ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି। ଏକଇ ଶୃଙ୍ଗ ଶିରେ ସାଜେ ରୂପେ ସୁବର୍ଣ୍ଣ ତେଜ ଗଞ୍ଜେ। ମେରୁର ପ୍ରାୟେ ଅତି ଦମ୍ଭ ନିୟୂତ ଯୋଜନ ତା ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ କୃଷ୍ଣଙ୍କୁ ଧ୍ୟାନ କଲା ଚିତ୍ତେ। ମହାପ୍ରଳୟେ ନାବେ ବସି ଗୋବିନ୍ଦ ବଚନେ ବିଶ୍ୱାସୀ। ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବଗ୍ରାହୀ। ଏ ଘୋର ସଙ୍କଟ ତରଣେ ଶରଣ ଗଲୁ ତୋ ଚରଣେ। କପୋଳେ ଦେଇ ବେନି କର ଗୋବିନ୍ଦ ଚିନ୍ତେ ନୃପବର। ସପତ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଅନ୍ତରେ ମନ ସ୍ଥିର କଲା ସୁମରି ଗୋବିନ୍ଦର ଲୀଳା। ଆନନ୍ଦ ମନେ ସତ୍ୟବ୍ରତ ସ୍ତୁବଇ ଯୋଡ଼ି ବେନି ହସ୍ତ। ରାଜା ଉବାଚ ଭୋ ନାଥ ସଙ୍କଟ ତାରଣ ତୋ ପାଦେ ପଶିଲି ଶରଣ।। ଅଶେଷ ବ୍ରହ୍ମାଣ୍ଡ ଠାକୁର, ଏ ଘୋର ସଙ୍କଟୁ ଉଦ୍ଧର। ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଅଶେଷ ବ୍ରହ୍ମାଣ୍ଡ କାରଣ, ତୋ ପାଦେ ରଖ ନାରାୟଣ। ଯାବତ ତୋ ପାଦ ନ ଚିନ୍ତେ, ତାବତ ସୁଖୀ କେ ଜଗତେ। ତୁ ନାଥ ତାପତ୍ରୟୁ ତାରୁ, ଅଶେଷ ଗୁରୁଙ୍କର ଗୁରୁ। ଅଜ୍ଞାନୀ ଜନ ଏ ଜଗତେ, ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖେ ପଡ଼େ, ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ ନାହିଁ ତାର, ଲଭଇ ଦୁଃଖ ମହାଘୋର। ଯାବତ ନ ଜାଣଇ ତୋତେ, ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର, ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନର ବିତ୍ରାସ, ଆତ୍ମାର ତମ କରେ ନାଶ। ତୁମ୍ଭ ପ୍ରସାଦାୟତ ଲେଶ, ଯେ ଗୁରୁ ଦେବେ ଅପ୍ରକାଶ। ସମସ୍ତ ଇନ୍ଦ୍ରିଙ୍କ ପ୍ରକାଶ, ସୁଗତି ତୁମ୍ଭେ କର ଦୃଶ୍ୟ। ବରଣ କରି ଗୁରୁ କଲୁ, ସକଳ କଳୁଷ ଛେଦିଲୁ। ମୂର୍ଖକୁ ମୂର୍ଖ କଲେ ଗୁରୁ, ତରିକି ପାରେ ତମ ଘୋରୁ। ଏ ଭୟେ ତୋ ପାଦେ ପଶିଲୁ, ଜ୍ଞାନ ଦୀପକୁ ପ୍ରକାଶିଲୁ। ତୁମ୍ଭେ ସକଳ ପ୍ରିୟ ବନ୍ଧୁ, ଗୁରୁର ଜ୍ଞାନେ କୃପା ସିନ୍ଧୁ। ଏ ମହାପ୍ରଭୁ ହୃଦେ ସ୍ଥିତି, ଜୀବନ ଜାଣେ ତୁମ୍ଭ ଗତି। ହେ ପ୍ରଭୁ ବରଦ ଈଶ୍ୱର, ତୁମ୍ଭରେ ଶରଣ ମୋହର। ହୃଦୟ ମଳ ଗ୍ରନ୍ଥି ନାଶ, ତୁମ୍ଭର ଶରୀର ପ୍ରକାଶ। କହନ୍ତି ଶୁକ ମୁନିବର, ହୃଦୟେ ଚିନ୍ତି ଗଦାଧର। ଶୁକ ଉବାଚ। ଏମନ୍ତ ଭାବେ ଦଣ୍ଡଧାରୀ, ଚିତ୍ତେ ଅନେକ ସ୍ତୁତି କରି। ରହିଲା ସମାଧି ନିଶ୍ଚଳେ, ନାବେ ଗୋବିନ୍ଦ ପାଦ ମୂଳେ। ଏମନ୍ତେ ଶୁଣ ନୃପମଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ପ୍ରଳୟ ଜଳେ ମୀନ ରୂପ, ହୟଗ୍ରୀବର ହରିଦର୍ପ। ଜଳେ ଅସୁର ପ୍ରାଣ ହରି, ବ୍ରହ୍ମାର ବେଦକୁ ଉଦ୍ଧରି। ମିଳିଲେ ନୃପତିର ଆଗେ, ସଦୟ ଚିତ୍ତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁହି। ଏମନ୍ତ କହି ଭଗବାନ, ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ ଦିବାକର ବଂଶେ, ଜନ୍ମ ଲଭିବୁ ଆୟୁ ଶେଷେ। ବୈବସ୍ୱତ ମନୁ ହୋଇ, ପ୍ରଜା ପାଳିବୁ ଧର୍ମ ବହି। ଏ ଜ୍ଞାନେ ତୋହର ଜୀବନ, ମନୁଙ୍କ ମଧ୍ୟେ ହେଉ ଧନ୍ୟ। ଏ ମୋର ମୀନ ଅବତାର, ଧ୍ୟାନେ ରହିବ ତୋ ଅନ୍ତର। ତୋହର ତୁଲେ ମୋ ସମ୍ବାଦ, ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଅଷ୍ଟମ ସ୍କନ୍ଧେ ଏ ଚରିତ, ଅମୃତ ରସମୟ ଗୀତ। ସୁଜନେ ଶୁଣ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। ଖଣ୍ଡିବ ଅଶେଷ ଦୁର୍ଗତି, ସୁଜନେ ଏଣେ କର ମତି। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାम् ଅଷ୍ଟମସ୍କନ୍ଧେ ମତ୍ସ୍ୟାବତାରଚରିତାनुवर्णनं ନାମ ତ୍ରୟୋବିଂଶୋऽଧ୍ୟାୟः। ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ଅଷ୍ଟମ ସ୍କନ୍ଧର ଏଇଠି ଶେଷ ଅଧ୍ୟାୟ ଥିଲା। ଅଷ୍ଟମ ସ୍କନ୍ଧ ଆମର ସମାପ୍ତ ହେଲା। ଏହାପରେ ଆମେ ନବମ ସ୍କନ୍ଧ ପାଠ କରିବା।